ମୁଁ ଯେତେବେଳେ ରୋଗରେ ପୀଡିତ ଥିଲି, ପ୍ରେୟର ହେଲା ପରଦିନ ଠୁ ଯେତେବେଳେ ମୁଁ ମତେ କୁହାଗଲା କି ପ୍ରେୟର କରିବାକୁ ଅଛି, ହେଲେ ମୁଁ ସନ୍ଧ୍ୟାବେଳେ ପ୍ରେୟର କରିକି ଶୋଉଥିଲି। ଗୋଟେ ଦିନ ଏମିତି ହେଲା କି ମତେ ରାତିରେ ସ୍ୱପ୍ନ ଆସିଲା କି ମୁଁ ପ୍ରଭୁଙ୍କୁ ପଚାରୁଛି କି ଯଦି ସତ ତମ ଅଛ ମତେ ଦର୍ଶନ ଦିଅ ବୋଲି। ବୋଲେ ସ୍ୱପ୍ନରେ ସେ ସ୍ୱପ୍ନରେ ପଚାରୁଛି ମୋ ଦର୍ଶନ ଦିଅ ବୋଲି ପଚାରୁଛି, ହେଲେ ପ୍ରଭୁ ଏମିତି ମୁଁ ଚାଲି ଗଲାବେଳେ ଦର୍ଶନ ଦିଅ ବୋଲି କହିଛି, ହେଲେ ଚାଲି ଗଲାବେଳେ ମୋର ଦୁଇଟା ପାଦ ପଛରେ ଆସିବ ଚିହ୍ନଟା, ତା ସାଙ୍ଗରେ ଦୁଇଟା ପାଦ ଆସୁଥିଲା, ହେଲେ ଦୁଇଟା ସାଙ୍ଗରେ ଆଉ ଦୁଇଟା ଆସୁଥିଲା, ହେଲେ ସେତେବେଳେ ମୁଁ ଜାଣିଲି ଯେ ଚାରିଟା ସେ ଜଣେ ଅଛନ୍ତି ମୋ ପାଖରେ ବୋଲି। ହେଲେ ମୁଁ ତାଙ୍କୁ ବିଶ୍ୱାସ କରିକି ସେତେବେଳେ ମୁଁ ମାନିଲି, ତାପରେ ମୁଁ ତାଙ୍କୁ ପ୍ରେୟର କଲି ସବୁ କଲି, ତାପରେ ସେମିତି ଚାଲୁଥିଲା ପ୍ରେୟର କରୁଥିଲି ସବୁ ହଉଥିଲା ସ୍ୱପ୍ନରେ ହଉଥିଲା। ତାପରେ କେତେ ଦିନ ମତେ ଏମିତି ବେଶୀ ଅସୁବିଧା ହେଲା, ମୋର ସବୁ ଲସ୍ ହେଇଗଲା, ବୋଲେ ମୋର ଟିକେ ଅସୁବିଧା ହେଲା। ସେତେବେଳେ ମୋର ଯେତେ ଘର ଲୋକ ସମସ୍ତେ ଥିଲେ ସମସ୍ତେ ଛାଡ଼ିଦେଲେ, ବୋଲେ ଏମିତି ରିସ୍ତା ଇଏ ହେଇଗଲା। ତାପରେ ସେ ଦୁଇଟା ପାଦ ଯୋଉ ମୋ ସାଙ୍ଗରେ ଆସୁଥିଲା ସେ ଟାଇମରେ ସେ ଦୁଇଟା ପାଦ ବି ଆସିଲାନି ଆସିଲାନି। ତାପରେ ମୁଁ ଭାବିଲି, ତାପରେ ଏମିତି ହେଲା ଆଉ ଥରେ ମୁଁ ବିଶ୍ୱାସ ଛାଡ଼ିନି, ବିଶ୍ୱାସରେ ଆକା ପ୍ରଭୁକୁ ଡାକୁଥିଲି। ସେ ଦୁଇଟା ପାଦ ମୋତେ ଦିଶୁନଥିଲା, ଖାଲି ମୋର ଦୁଇଟା ପାଦ ଦିଶୁଥିଲା, ହେଲେ ବି ମୁଁ ପ୍ରଭୁକୁ ଛାଡ଼ି ନକରି ପ୍ରଭୁଙ୍କୁ ଟିକେ ଡାକୁଥିଲି। କେତେ ଦିନ ପରେ ଆହୁରି ମୋର ଯୋଉ ରୋଗ ଯୋଉ ବାଧା ସବୁ ଠିକ ହେଇଗଲା। ତାପରେ ସମସ୍ତେ ଆହୁରି ସେ ମୋତେ ଦୁଇଟା ପାଦ ଦିଶିଲା, ଆଉ ଲୋକ ସମସ୍ତେ ମୋ ପାଖକୁ ଆସିଲେ। ହେଲେ ମୁଁ ସେତେବେଳେ ପଚାରିଲି ପ୍ରଭୁଙ୍କୁ କି କାହିଁକି ସେଇ ଟାଇମରେ ସେ ଯୋଉ ଦୁଃଖ ଟାଇମରେ ମତେ ଦୁଇଟା ପାଦ ଦିଶୁନଥିଲା, ଖାଲି ମୋର ଦୁଇଟା ଦିଶୁଥିଲା। ପ୍ରଭୁ କହିଲେ ସେ ଟାଇମରେ ସେ ଦୁଇଟା ପାଦ ତୋର ନଥିଲା, ସେ ପାଦ ମୋର ଥିଲା ବୋଲି କହିଲେ। ତତେ ମୁଁ କାନ୍ଧରେ ବସେଇକି ବୁଲେଇ, ସେ ପାଦ ମୋର ଥିଲା, ତୁ ଯେତେବେଳେ ଆହୁରି ଠିକ ହେଲୁ ତୋ ପାଦ ତତେ ଛାଡ଼ିଦେଲି, ଚାରିଟା ପାଦ ଦିଶିଲା, ସେଇଟା ପ୍ରଭୁ କହିଲେ। ସେ ପାଇଁ ମତେ ବୋଲେ ସ୍ୱପ୍ନରେ ସେମିତି ଆସିଲା, ମୁଁ କହିବାର ଥିଲି ସେଟା ପାଇଁ କହିଲି। ଉଚ୍ଚ କାଦ ପ୍ରଭୁଙ୍କୁ ଗୌରବ କରିବା, ହାଲେଲୁୟା।